ବହୁତ ଦିନ ତଳେ ଗୋଟେ ଆଶ୍ରମରେ ଜଣେ ସାଧୁ ବା ଜଣେ ଗୁରୁ ତାଙ୍କର ଦୁଇ ଜଣ ଶିଷ୍ୟକୁ କହିଲେ ଯେ ତମର ପାଠପଢ଼ା ସରିଗଲାଣି, ତମର ଶିକ୍ଷା ସରିଗଲାଣି, ଏବେ ତମର ଶେଷ ପରୀକ୍ଷାଟି ଅଛି। ତମମାନେ ଏଠୁ କିଛି ଦୂରରେ ଗୋଟେ ଗାଁ ଅଛି, ମଝିରେ ଗୋଟେ ନଈ ପଡ଼ିବ, ସେ ନଈ ପାର ହେଇକି ଯିବ ଏବଂ ସେ ଗାଁରେ ଯେଉଁ ମନ୍ଦିର ଅଛି, ସେ ମନ୍ଦିରର ଭଗବାନଙ୍କୁ ମୁଣ୍ଡିଆ ମାରି ତୁମେ ପୁଣି ଫେରିବ। କିନ୍ତୁ ଯିବା ସମୟରେ ବା ଆସିବା ସମୟରେ ସବୁବେଳେ ହରିନାମ ଜପୁଥିବ, ହରିନାମକୁ କେବେ ଛାଡ଼ିବନି। ତା ପରଦିନ ସକାଳୁ ସେ ଦୁଇ ଜଣ ଶିଷ୍ୟ ସକାଳୁ ସକାଳୁ ବାହାରି ଗଲେ, ହରିନାମ ଜପି ଜପି ଗଲେ, ନଈ ପାର କଲେ, ସେ ମନ୍ଦିରରେ ପହଞ୍ଚିଲେ, ମନ୍ଦିରରେ ଭଗବାନଙ୍କୁ ମୁଣ୍ଡିଆ ମାରିଲେ ଏବଂ ଫେରିଲା ବେଳେ ଦୁଇ ଜଣ ଦେଖିଲେ ଯେ ସେ ନଦୀ କୂଳରେ ଜଣେ ସ୍ତ୍ରୀ ଲୋକ ଛିଡ଼ା ହେଇଛନ୍ତି, ଜଣେ ସୁନ୍ଦର ସ୍ତ୍ରୀ ଲୋକ ଛିଡ଼ା ହେଇଛନ୍ତି ଏବଂ ସେ ସେ ନଈକୁ ପାର କରିପାରୁନାହାନ୍ତି। ମହିଳା ଜଣକ ଏ ଦୁଇ ଜଣ ଶିଷ୍ୟଙ୍କୁ କହିଲେ ଯେ ଦୟାକରି ମୋତେ ଆପଣମାନେ ଏ ନଈକୁ ପାର କରାଇ ଦିଅନ୍ତୁ, କାରଣ ମୁଁ ପହଁରି ଶିଖିନି ଏବଂ ମୋତେ ଆର କୂଳକୁ ଯିବା ନିହାତି ଜରୁରୀ। ତେବେ ଜଣେ ଶିଷ୍ୟ ସିଏ ଠାରରେ ମନା କରିଦେଲେ ଯେ ସେ ହେଉଛନ୍ତି ବାଳ ବ୍ରହ୍ମଚାରୀ ଏବଂ ସେମାନେ ତାଙ୍କୁ ନେଇପାରିବେନି। କିନ୍ତୁ ଆର ଜଣକ ଶିଷ୍ୟ କିଛି ନ କହି ସେ ମହିଳା ଜଣଙ୍କୁ ତାଙ୍କ କାନ୍ଧରେ ବସେଇଲେ ଏବଂ ନଈକୁ ପାର କରିଦେଇ ତାଙ୍କୁ ଓହ୍ଲେଇ ଦେଲେ ଏବଂ ପୁଣି ଚାଲିବାକୁ ଲାଗିଲେ। ସେମାନେ ହରିନାମ ଜପି ଜପି ଯେତେବେଳେ ଆଶ୍ରମର ଦ୍ୱାରଦେଶରେ ପହଞ୍ଚିଲେ, ଯେଉଁ ଶିଷ୍ୟ ଜଣକ ମନା କରିଦେଇଥିଲେ, ସେ ଆଉ ଜଣ ଶିଷ୍ୟଙ୍କୁ କହିଲେ ଯେ ବନ୍ଧୁ, ତମେ ବହୁତ ବଡ଼ ଭୁଲ କରିଦେଲ। ଆମମାନେ ବାଳ ବ୍ରହ୍ମଚାରୀ, ଆମେମାନେ ନାରୀଙ୍କୁ ଛୁଇଁବା କଥା ନୁହେଁ ଏବଂ ଆମକୁ ଗୁରୁଜୀ କହିଥିଲେ ଯେ ହରିନାମ ଜପ କରି କରି ଯିବା ଏବଂ ହରିନାମ ଜପ କରି କରି ଆସିବା। ତମେ ଜଣେ ନାରୀଙ୍କୁ ନିଜର କାନ୍ଧରେ ବସେଇ ନଈ ପାର କରାଇଲ, ବହୁତ ବଡ଼ ଅପରାଧ କଲ, ଭୁଲ କଲ। ସେ ଆର ଶିଷ୍ୟ ଜଣଙ୍କ ତାଙ୍କୁ କହିଲେ ଯେ ହେ ବନ୍ଧୁ, ମୁଁ ତ ସେ ନାରୀଙ୍କୁ ବା ସେ ମହିଳାଙ୍କୁ ସେଇ ନଦୀ କୂଳରେ ଓହ୍ଲେଇ ଦେଇକି ଆସିଲି ଏବଂ ମୋର ପୁରା ବାଟ ହରିନାମ ହିଁ ଜପ କରୁଥିଲି, କିନ୍ତୁ ତମେ ବୋଧହୁଏ ଏ ପର୍ଯ୍ୟନ୍ତ ସେ ନାରୀ ଜଣଙ୍କୁ ବା ସେ ମହିଳା ଜଣଙ୍କୁ ତମର ମୁଣ୍ଡରେ ଧାରଣ କରିଛ ବା ତମ ମୁଣ୍ଡ ଭିତରେ ରଖିଛ। ଏବେ ମୁଁ ଆଉ ଗୋଟିଏ ଗପ କହିବାକୁ ଚାହିଁବି। ଥରେ ଜଣେ ବ୍ୟକ୍ତି ନୂଆ କରି ଚାକିରିରେ ଯୋଗ ଦେଇଥାନ୍ତି ଏବଂ ଚାକିରିରେ ଯୋଗ ଦେବାର 2 ମାସ ପରେ ସେ ତାଙ୍କର ବସ୍କୁ ବା ତାଙ୍କର ମାଲିକଙ୍କୁ ଯାଇ କହିଲେ ଯେ ସାର୍, ମୁଁ ଏ ଚାକିରି ଆଉ କରିପାରିବିନି। ଏ ଅଫିସରେ ଲୋକମାନେ ଯେଉଁ ଅଛନ୍ତି, ସେମାନେ କେହି ଭଲ ନାହାନ୍ତି। ବହୁତ ରାଜନୀତି ଚାଲିଛି, ବହୁତ ପଲିଟିକ୍ସ ଚାଲିଛି, ସମସ୍ତେ ପରସ୍ପର ବିରୁଦ୍ଧରେ କଥାବାର୍ତ୍ତା ହେଉଛନ୍ତି। ମୋ ବିରୁଦ୍ଧରେ ମଧ୍ୟ କିଛି ଲୋକ ଲାଗିଛନ୍ତି ଏବଂ ମୋ କାମରେ ସମସ୍ତେ ହସ୍ତକ୍ଷେପ କରୁଛନ୍ତି। ମୁଁ କ'ଣ କରୁଛି, ସମସ୍ତଙ୍କ ନଜର ଅଛି। ତେଣୁ ମୁଁ ଏଠି ବେଶୀ ଦିନ ଏ ପରିସ୍ଥିତିରେ ବା ଏ ପରିବେଶରେ ମୁଁ କାମ କରିପାରିବିନି। ତାଙ୍କ ବସ୍ ତାଙ୍କୁ କହିଲେ ଯେ ତମେ ଚାକିରି ଛାଡ଼ିଦେବ, ଠିକ୍ ଅଛି, କିନ୍ତୁ ଚାକିରି ଛାଡ଼ିବା ପୂର୍ବରୁ ମୋର ଗୋଟିଏ କଥା ମାନ। ତାଙ୍କୁ ସେ ଗୋଟିଏ ଗ୍ଲାସ ଭର୍ତ୍ତି ପାଣି ଆଣିକି ଦେଲେ, ଯୋଉ ଗ୍ଲାସରେ କି ପାଣି ପୁରା ଫୁଲ୍ ହେଇକି ଥାଏ, ଟିକିଏ ହଲିଲେ ସେ ପାଣି ତଳେ ପଡ଼ିଯିବ। ଏବଂ ତାଙ୍କୁ କହିଲେ ଯେ ତମେ ଗ୍ଲାସ ଭର୍ତ୍ତି ପାଣିକୁ ନିଅ ଏବଂ ଅଫିସ ସାରା ବୁଲିକି ଆସ ଏବଂ ଦେଖିବ ଯେମିତି ଗୋଟିଏ ବୁନ୍ଦା ପାଣି ଏ ଗ୍ଲାସର ତଳୁକୁ ନ ପଡ଼େ। ସେ ବ୍ୟକ୍ତି ଜଣକ ସେ ଗ୍ଲାସ ଭର୍ତ୍ତି ପାଣି ନେଇ ତାଙ୍କ ଅଫିସକୁ ଗଲେ ଏବଂ ବୁଲିବାକୁ ଲାଗିଲେ ଏବଂ ପୁରାପୁରି ଧ୍ୟାନ ତାଙ୍କର ସେ ଗ୍ଲାସ ଉପରେ ଥାଏ, ଯେମିତି ସେ ଗ୍ଲାସରୁ ଟୋପାଏ ମଧ୍ୟ ପାଣି ତଳେ ନ ପଡ଼େ। ଏବଂ ଯେତେବେଳେ ସେ ଅଫିସକୁ ବୁଲିକି ଆସି ପହଞ୍ଚିଲେ ବସ୍ଙ୍କ ପାଖରେ, ବସ୍ ତାଙ୍କୁ ପୁଣି ଆଉଥରେ ପଚାରିଲେ ଯେ ଏବେ କ'ଣ ତମେ ଦେଖିଲ ଯେ କେହି ତମ ବିରୁଦ୍ଧରେ କହୁଛନ୍ତି? ସେ ବ୍ୟକ୍ତି ଜଣକ କହିଲେ, ନା। ଏବେ କ'ଣ ଦେଖିଲ ଯେ ଏ ଅଫିସରେ କେହି ପଲିଟିକ୍ସ କରୁଛନ୍ତି ବା ରାଜନୀତି କରୁଛନ୍ତି? ସେ ଲୋକ ଜଣକ କହିଲେ, ନା। ସେ କହିଲେ, ଏବେ କ'ଣ ତମେ ଦେଖିଲ ଯେ ତମକୁ କେହି ଖରାପ ନଜରରେ ଦେଖୁଛନ୍ତି ବା ତମ ବିରୁଦ୍ଧରେ କେହି କହୁଛନ୍ତି? ସେ ବ୍ୟକ୍ତି ଜଣକ କହିଲେ, ନା। ତାଙ୍କ ବସ୍ ତାଙ୍କୁ କହିଲେ, ତାର କାରଣ ହେଲା ତମେ ପୁରା ସମୟ ଏ ଗ୍ଲାସ ଉପରେ ତମର ନଜର ଥିଲା, ପୁରାପୁରି ତମେ ତମର ଫୋକସ୍ ଦେଇଥିଲ ଯେ କିଭଳି ଭାବରେ ଏ ଗ୍ଲାସରୁ ଟୋପାଏ ମଧ୍ୟ ପାଣି ତଳେ ନ ପଡୁ। ତେବେ ଆଜି ଏଇ ଯୋଉ ଦୁଇଟି ଗପ କହିଲି, ତାର ଅର୍ଥ ହେଲା ଆମେ ଯୋଉ କାମ କରୁ ବା ଯୋଉ ପରିବେଶରେ ଆମେ ଥାଉ, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ ଆମ ଲାଇଫରେ ଆସେ, ବହୁତ ପ୍ରକାର ଅସୁବିଧା ଆମ ଚାରିପଟେ ଥାଏ। କିନ୍ତୁ ଆମର ପ୍ରାୟୋରିଟି ହେଉଛି ଯେ ଆମେ ଆମର ଦୃଷ୍ଟିକୋଣକୁ ବା ଆମର ଫୋକସକୁ କୋଉଆଡ଼େ ନେବା। ଆମେ ଆମ କାମ ଆଡ଼େ ନେବା ନା ଆମ ପାଖ ଚାରିପାଖରେ ଥିବା ଡିଷ୍ଟ୍ରାକ୍ସନ୍ ବା ଯୋଉଗୁଡ଼ିକ ଅସୁବିଧା ଆମ ଚାରିପଟେ ଅଛି, ସେ ଆଡ଼କୁ ଆମ ନଜର ନେବା? ପ୍ରଥମ ଗପରେ ସେ ଯୋଉ ଶିଷ୍ୟ ଜଣକ ପୁରାପୁରି ଫୋକସ୍ ହରିନାମରେ ହିଁ ଦେଇଥିଲେ। ସେ ସେ ନାରୀଙ୍କୁ କାନ୍ଧରେ ବସେଇଲେ ଏବଂ ତାଙ୍କୁ ଓହ୍ଲେଇ ଦେଲେ, କିନ୍ତୁ ତାଙ୍କ ପୁରାପୁରି ଫୋକସ୍ ହରିନାମ ଉପରେ ହିଁ ଥିଲା। ଏବଂ ଦ୍ୱିତୀୟ ଗପରେ ସେ ବ୍ୟକ୍ତି ଜଣକ ବୁଝିପାରିଲେ ଯେ ଯଦି ତାଙ୍କର ଫୋକସ୍ ପୁରାପୁରି ସେ କାମ ଉପରେ ଦିଅନ୍ତି, ତାହେଲେ ତାଙ୍କର ଅଫିସରେ ଥିବା ବିଭିନ୍ନ ପ୍ରକାର ଅସୁବିଧା ବା ପ୍ରୋବ୍ଲେମ୍ସ ତାଙ୍କୁ ଏତେ ଆଫେକ୍ଟ କରିପାରିବନି। ଆମେମାନେ ମଧ୍ୟ ଆମମାନଙ୍କ ଜୀବନରେ ଯଦି ଆମର ପୁରାପୁରି ଫୋକସ୍ ଆମର କାମରେ ଦବା, ତାହେଲେ ଦେଖିବା ଯେ ଧୀରେ ଧୀରେ ଆମ ଚାରିପଟରେ ଥିବା ଅସୁବିଧା ଗୁଡ଼ିକ ଆମେ ନଜରଅନ୍ଦାଜ କରୁଛେ ବା ଆମେ ଦେଖିପାରୁନେ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଯେଉଁ ପରିବେଶରେ ଆପଣମାନେ ରହୁଛନ୍ତି, ସେ ପରିବେଶକୁ ହୁଏତ ଆମେ ବଦଳାଇ ଦେଇପାରିବାନି। ଯେଉଁ ୱାର୍କ ଆଟମୋସ୍ଫିୟରରେ ଆପଣମାନେ କାମ କରୁଛନ୍ତି, ସେ ଆଟମୋସ୍ଫିୟରକୁ ହୁଏତ ଆପଣ ବଦଳାଇ ଦେଇପାରିବେନି, କିନ୍ତୁ ଆପଣମାନଙ୍କର ଫୋକସ୍କୁ ଆପଣ ବଦଳାଇ ଦେଇପାରିବେ। ଆପଣମାନଙ୍କ ଫୋକସ୍କୁ ଆପଣମାନେ ଅଧିକରୁ ଅଧିକ ଯଦି ନିଜର କାମ ପ୍ରତି ଦେବେ, ତେବେ ଧୀରେ ଧୀରେ ଦେଖିବେ ଆପଣମାନଙ୍କ ଚାରିପଟରେ ଥିବା ପ୍ରୋବ୍ଲେମ୍ସ, ଚାରିପଟରେ ଥିବା ଅସୁବିଧା ଗୁଡ଼ିକ ଦୂରେଇ ଯାଉଛି। ଆଶା କରୁଛି ଆପଣମାନଙ୍କୁ ଆଜିର କଥାଟି ଭଲ ଲାଗିଥିବ। ତେବେ ଆଜିର କଥାରୁ ଆପଣମାନେ କ'ଣ ଶିଖିଲେ, କ'ଣ ଜାଣିଲେ ଏବଂ ଆଗକୁ ଆପଣମାନେ କ'ଣ ଶୁଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବାକୁ ଭୁଲିବେନି। ବହୁତ ବହୁତ ଧନ୍ୟବାଦ। ନମସ୍କାର। ବନ୍ଦେ ଉତ୍କଳ ଜନନୀ।